ନମସ୍କାର ସାଙ୍ଗମାନେ, ମୁଁ ସାବିତ୍ରୀ। ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶିକ୍ଷିତ ହେବା ଭଲ ନା ଖରାପ, ଗୋଟିଏ ସୁନ୍ଦର ଷ୍ଟୋରିଟେ। ତେଣୁ ମୋ ତରଫରୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ଗ୍ରାମରେ ଅଧିକାଂଶ ଲୋକ ଗରିବ ଥିଲେ। ସେମାନେ ଚାଷ ବୃତ୍ତି କରି ଚଳୁଥିଲେ। ସେ ଗ୍ରାମରେ ଜଣେ ମଧ୍ୟବିତ୍ତ ଆଉ ଜଣେ ଧନୀ ଲୋକ ଥିଲେ। ମଧ୍ୟବିତ୍ତ ଲୋକଟି ବହୁତ ଚାଲାକ ଥିଲା। ନିଜର ସବୁ ପୁଞ୍ଜି ପଇସାକୁ ସୁଧରେ ଲଗେଇ ଅଧିକ ପଇସା ଆଦାୟ କରି ଖୁବ୍ ଅଳ୍ପ ଦିନରେ ଧନୀ ହେଇଗଲା। ଏସବୁ ଦେଖି ସେହି ଗ୍ରାମରେ ଥିବା ଧନୀ ଲୋକଟି ତାକୁ ଆଉ ସହିପାରିଲା ନାହିଁ। ସେ ଖାଲି ଈର୍ଷାରେ ଜଳିଲା। ଦିନେ ସେ ଯାଇ ଗ୍ରାମର ମୁଖିଆଙ୍କୁ କହିଲା, ମହାଶୟ, ସନାତନ ଜଣେ ସାଧାରଣ ମଧ୍ୟବିତ୍ତ ପରିବାରର ଲୋକ ଥିଲେ। ଗରିବଙ୍କ ପାଖରୁ ଅଧିକ ସୁଧ ଆଦାୟ କରି ଧନୀ ହେଇଗଲା। ଗରିବଙ୍କ ରକ୍ତ ଶୋଷଣ କରିବା କ'ଣ ଭଲ କି? ଆପଣ ସେସବୁକୁ ବାରଣ କରୁନାହାନ୍ତି କ'ଣ ପାଇଁ? ସେ ମୁଖିଆ ଜଣକ ସନାତନ ଠାରୁ କିଛି କିଛି ଟଙ୍କା ଖାଉଥାନ୍ତି। ତେଣୁ ଧନୀ ଲୋକଟିକୁ ବୁଝାଇ ସୁଝାଇ ପଠାଇଦେଲେ। ଧନୀ ଲୋକଟି ଏ କଥାରେ ବହୁତ ରାଗିଲେ ଆଉ ରାଜାଙ୍କ ପାଖକୁ ଯାଇ ଏ ସମସ୍ୟା ବିଷୟରେ ଅଭିଯୋଗ କଲେ। ରାଜା କହିଲେ, ଠିକ୍ ଅଛି, ମୁଁ ଅଳ୍ପ ଦିନ ଭିତରେ ଜଣେ ଜ୍ଞାନୀ ଲୋକକୁ ସେଠାକୁ ପଠାଇବି ଆଉ ସେଠାରେ ଅବିଳମ୍ବେ ଗୋଟିଏ ପାଠଶାଳା ଖୋଲିବି। ସେ ଧନୀ ଲୋକ ଜଣକ ଆଶ୍ଚର୍ଯ୍ୟ ହୋଇ କହିଲେ, ଆଜ୍ଞା, ମୁଁ ତ ସନାତନର ସୁଧଖୋର ପ୍ରକୃତିକୁ ଆଉ ମୁଖିଆଙ୍କ ଲାଞ୍ଚଖିଆ ପ୍ରକୃତିକୁ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲି, ହେଲେ ପାଠଶାଳା କଥା ତ ମୁଁ କହିନାହିଁ। ରାଜା ହସି ହସି କହିଲେ, ଦେଖ ଦୟାନିଧି, ଆଜି ତାଙ୍କୁ ବନ୍ଦ କଲେ କାଲି ହୁଏତ ଆଉ କିଏ ସୁଧଖୋର ବା ଲାଞ୍ଚଖୋର ହେଇପାରିବେ। କିନ୍ତୁ ଗ୍ରାମବାସୀ ଶିକ୍ଷିତ ହେଲେ ସେମାନଙ୍କୁ ଆଉ କେହି ମଧ୍ୟ ଠକିପାରିବେ ନାହିଁ। ତେଣୁ ସେଇଟା ହିଁ ଠିକ୍ ସମାଧାନ। ଏବେ ତୁମେ ନିଶ୍ଚିନ୍ତରେ ଘରକୁ ଫେରିଯାଅ। ମୁଁ ନିଶ୍ଚିତ ସେମାନଙ୍କ ଉପରେ ଦୃଷ୍ଟି ଦେବି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।